ସରକାରଙ୍କ ବଡ଼ ଘୋଷଣା, ଆଧାର କାର୍ଡଧାରୀଙ୍କୁ ମିଳିପାରେ 4 ଲକ୍ଷ ଟଙ୍କା। ତେବେ ଆସନ୍ତୁ ଜାଣିବା ଏହା କିପରି ମିଳିବ ଏବଂ କେଉଁମାନଙ୍କୁ ମିଳିବ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଅଛି, ଆପଣ ଦେଖୁଛନ୍ତି ବେଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ ଭିଡ଼ିଓଟି ଷ୍ଟାର୍ଟ କରିବା। ଭାରତୀୟ ଜୀବନ ବୀମା ନିଗମ ଅଧୀନରେ ଏକ ପ୍ରିମିୟମ୍ ସ୍କିଲ୍ ସେଭିଂ ସ୍କିମ୍ର ଉପଲବ୍ଧ କରାଯାଇଛି। LIC ସ୍ତମ୍ଭ ପ୍ଲାନ୍ ଜରିଆରେ ଆଧାର କାର୍ଡଧାରୀ ପୁରୁଷ ଏହି ସ୍କିମ୍ରେ ଲାଭ ଉଠାଇପାରିବେ। ପଲିସିଧାରୀଙ୍କୁ ଏହି ସ୍କିମ୍ର ମ୍ୟାଚୁରିଟି ହିସାବରେ 4 ଲକ୍ଷ ଟଙ୍କା ମିଳିପାରେ। ଯେଉଁମାନେ ଏହି ପ୍ଲାନ୍ରେ ନିବେଶ କରନ୍ତି ସେମାନଙ୍କୁ ଡେଥ୍ ବେନିଫିଟ୍ ମଧ୍ୟ ମିଳିବ। ତେବେ ଆସନ୍ତୁ ଜାଣିବା ଡବଲ୍ ବେନିଫିଟ୍ ଏଥିରେ କ'ଣ ରହିଛି। ସ୍ତମ୍ଭ ପ୍ଲାନ୍ ଜରିଆରେ 843 ଅନ୍ତର୍ଗତ ଏହି ପ୍ଲାନ୍ର ଲାଭ କେବଳ ସେହି ପୁରୁଷ ଉଠାଇପାରିବେ ଯେଉଁମାନଙ୍କ ପାଖରେ କେବଳ ଆଧାର କାର୍ଡ ରହିଛି। ଏହି ପ୍ଲାନ୍ରେ ଆଡ୍ ଅନ୍ ରାଇଡର୍ସ ଭାବେ ଡେଥ୍ ଏବଂ ମ୍ୟାଚୁରିଟି ବେନିଫିଟ୍ ମଧ୍ୟ ମିଳିବ। ତେବେ ଆସନ୍ତୁ ଜାଣିବା ଏଥିପାଇଁ ଯୋଗ୍ୟତା କ'ଣ ରହିଛି। 8 ବର୍ଷରୁ ଆରମ୍ଭ କରି 55 ବର୍ଷ ପୁରୁଷମାନେ ଏହି ବୀମା ଦ୍ୱାରା ଉପକୃତ ଯେଉଁମାନଙ୍କ ପାଖରେ ଆଧାର କାର୍ଡ ରହିଥିବ। ତେବେ ପ୍ଲାନ୍ର ନିୟମ ଅନୁସାରେ ମ୍ୟାଚୁରିଟିରେ ଆବେଦନକର୍ତ୍ତା ବୟସ 70ରୁ ଅଧିକ ହେବା ଅନୁଚିତ। ଆହୁରି ମଧ୍ୟ ଏହି ପ୍ଲାନ୍ରେ ମିନିମମ୍ ବେସିସ୍ ରାଶି 3 ଲକ୍ଷ ଟଙ୍କା ରହିଛି। ପଲିସି ଅନୁସାରେ ମିଳିବାକୁ ଥିବା ଟଙ୍କାକୁ 5 ଲକ୍ଷ ଟଙ୍କାରେ ମଲ୍ଟିପ୍ଲେକ୍ସିଂ ଜାରି କରାଯିବ। ପଲିସିର ଅବଧି 10ରୁ 20 ବର୍ଷ ରହିଛି ଆଉ ଏହି ପଲିସିକୁ ନେବା ଦିନଠାରୁ ତେବେ ବାର୍ଷିକ ପ୍ରିମିୟମ 10,314 ଟଙ୍କା। ପଲିସିରେ କଲେ ଆପଣ ପ୍ରିମିୟମକୁ ଦିନିକିଆ, ମାସିକିଆ, 3 ମାସିକିଆ, 6 ମାସିକିଆ ଏବଂ ବର୍ଷିକିଆ ପ୍ରିମିୟମ ବିକଳ୍ପ ବାଛିପାରିବେ। ତେବେ ଏହାର ଆସୁଅର୍ଡ ରାଶି ହେଉଛି 3 ଲକ୍ଷ ଟଙ୍କା। ତେବେ ଏହାର ଲୟାଲିଟି ଆଡିସନ 57,500 ଟଙ୍କା ଅଟେ। ମୋଟ ନିବେଶ ରାଶି ବର୍ଷକୁ 4.5% ରିଟର୍ଣ୍ଣ ଆଧାରରେ ରହିବ। ଯଦି କୌଣସି ଆଧାର କାର୍ଡ ଧାରୀ ପୁରୁଷ ଏହି ସ୍କିମ୍ରେ ନିବେଶ କରନ୍ତି ତେବେ 3.97 ଲକ୍ଷ ଟଙ୍କା ଲାଭ ପାଇବେ। ସେଥିଲାଗି ସେମାନଙ୍କୁ 20 ବର୍ଷ ପାଇଁ ନିବେଶ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡ, ମୁଁ ଯେଉଁ ପ୍ଲାନ୍ଟି ଆପଣଙ୍କୁ କହିଲି, ତେବେ ଅବଭିୟସ୍ଲି ଏଇଟା ଆପଣଙ୍କର ଲାଇଫ୍ ଇନ୍ସୁରାନ୍ସ ପ୍ଲାନ୍ ହିଁ ଅଟେ। କିନ୍ତୁ ଏଥିରେ ଯେଉଁ ଗାଇଡ୍ଲାଇନ୍ ରହିଛି, ଯଦି ଆପଣ ପୁରୁଷ ଅଟନ୍ତି ଏବଂ ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି ତେବେ ହିଁ ଆପଣ ଏହାକୁ କରିପାରିବେ। ତେବେ ଏଥିପାଇଁ ଆପଣଙ୍କର ମିନିମମ୍ ବା ମ୍ୟାକ୍ସିମମ୍ ବୟସ ଆପଣଙ୍କର 8 ବର୍ଷରୁ 55 ବର୍ଷ ଭିତରେ ହେଇଥିବା ଦରକାର ଏବଂ ଏହାର ପ୍ଲାନ୍ର ଅବଧି ଯେଉଁ ରହିଛି ଆପଣଙ୍କୁ 20 ବର୍ଷର ରହିଛି। ଏଇଟା ବର୍ତ୍ତମାନ ସମୟରେ ଯେଉଁ ମହାମାରୀ ଆସିଛି ତାକୁ ନେଇକି ଦୃଷ୍ଟିରେ ରଖି ଏଇଟା ଘୋଷଣା କରାଯାଇଛି ସରକାରଙ୍କ ତରଫରୁ। ଯାହା ପାଖେ ଆଧାର କାର୍ଡ଼ ଅଛି ସେମାନେ ଆପ୍ଲାଏ କରିପାରିବେ। ତେବେ ଆପଣ ବର୍ଷକୁ ମାତ୍ର 10,314 ଟଙ୍କା ପଲିସିରେ କରିପାରିବେ। ଏଥିପାଇଁ ଆପଣ ମାସିକିଆ, ଦିନିକିଆ, ନହେଲେ 3 ମାସିଆ, ନହେଲେ 6 ମାସିଆ ବା 1 ବର୍ଷିଆ ପ୍ରିମିୟମ ବିକଳ୍ପ ନେଇପାରିବେ। ତେବେ ବହୁତ ହି ବଢ଼ିଆ ପ୍ଲାନ୍ ଆସିଛି। ନିହାତି ଭାବେ ଆମେ ପ୍ରତିଦିନ ବହୁତ ବାଜ୍ୟ ଖର୍ଚ୍ଚ କରିଥାଉ କିନ୍ତୁ ନିଜ ବିଷୟରେ ଭାବିନଥାଉ। ହୁଏତ ଆମେ ଗଲା ପରେ ଆମ ପିଲାଙ୍କ ବିଷୟରେ ବି କ'ଣ ହେବ, ଆମ ପରିବାର କ'ଣ ହେବ, ଲୋକେ ସେଇଟା ଭାବିନଥାନ୍ତି। କିନ୍ତୁ ଯେଉଁମାନେ ଭାବିଥାନ୍ତି ପ୍ରକୃତରେ ସେମାନେ ଏକ ଭଲ ପଦକ୍ଷେପ ନେଇଥାନ୍ତି। ତେବେ ଯଦି ଆପଣ ଏହା ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି ବା କରିବାକୁ ଚାହୁଁଛନ୍ତି ତେବେ ଆପଣ କୌଣସି ବି LIC ଯେଉଁ ଏଜେନ୍ସି ଥାଏ, ନଚେତ ଯେଉଁମାନେ ଥାଆନ୍ତି ବ୍ରୋକର୍ ଥାଆନ୍ତି, ଆପଣ ତାଙ୍କ ସହିତ କଣ୍ଟାକ୍ଟ କରି ଆପଣ ଏଥିରେ ଆକାଉଣ୍ଟ ଖୋଲିପାରିବେ। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। ଥ୍ୟାଙ୍କ ୟୁ ଫ୍ରେଣ୍ଡ, ଥ୍ୟାଙ୍କସ୍ ଫର୍ ୱାଚିଂ ମାଇ ଭିଡ଼ିଓ।